ରାଜନ୍ ଏପରି ଭାବରେ କାମାତୁର ଚିତ୍ତରେ ସେହି ରମଣୀ ସହିତ ବିହାର କରୁ କରୁ ରାଜା ପୁରଞ୍ଜନଙ୍କ ଯୁବା ବୟସ ଅର୍ଦ୍ଧକ୍ଷଣ ପରି ବିତିଗଲା। ହେ ପ୍ରଜାପତି, ସେହି ରମଣୀ ପୁରଞ୍ଜନୀର ଗର୍ଭରୁ ରାଜା ପୁରଞ୍ଜନଙ୍କର 1100 ପୁତ୍ର ଓ 110 ଜଣ କନ୍ୟାଜାତ ହୋଇଥିଲେ। ସେମାନେ ସମସ୍ତେ ଥିଲେ ମାତା ପିତାଙ୍କର ସୁଜସ ବର୍ଦ୍ଧକ ତଥା ସୁଶୀଳତା ଉଦାରତା ଆଦି ଗୁଣରେ ସମ୍ପନ୍ନ। ସେମାନେ ପୌରଞ୍ଜନୀ ନାମରେ ଖ୍ୟାତ ହେଲେ। ସେତେବେଳକୁ ସମ୍ରାଟଙ୍କର ଦୀର୍ଘ ଆୟୁର ଅର୍ଦ୍ଧେକ ବିତି ସାରିଲାଣି। ପାଞ୍ଚାଳ ରାଜ ପୁରଞ୍ଜନ ପିତୃବଂଶର ସହିତ ଓ ଝିଅମାନଙ୍କୁ ସେମାନଙ୍କର ଯୋଗ୍ୟ ବରମାନଙ୍କ ସହିତ ବିବାହ କରାଇଦେଲେ। ପୁତ୍ରମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କର 100 ପୁତ୍ର ଜନ୍ମ ହେଲେ। ସେମାନଙ୍କର ଏପରି ବୃଦ୍ଧି ଘଟିବାରୁ ପୁରଞ୍ଜନଙ୍କ ବଂଶ ସମଗ୍ର ପାଞ୍ଚାଳ ଦେଶରେ ବ୍ୟାପିଗଲା। ଏସବୁ ପୁତ୍ର ପୌତ୍ର ଗୃହ ଧନ ଭଣ୍ଡାର ସେବକ ଓ ମନ୍ତ୍ରୀ ଆଦିଙ୍କ ସହିତ ଦୃଢ଼ ମମତା ହୋଇଯିବାରୁ ସେ ବିଷୟ ସୁଖରେ ବାନ୍ଧି ହୋଇଗଲେ। ତେଣୁ ତୁମ ପରି ସେ ମଧ୍ୟ ଅନେକ ପ୍ରକାର ଭୋଗ କାମନା କରି ଯଜ୍ଞ କରିବାକୁ ଦୀକ୍ଷା ନେଇ ନାନା ପ୍ରକାର ପଶୁ ହିଂସାମୟ ଘୋର ଯଜ୍ଞ ଦ୍ୱାରା ଦେବତା ପିତୃପୁରୁଷ ଓ ଭୂପତିମାନଙ୍କୁ ଆରାଧନା କଲେ। ଏପରି ଭାବରେ ସେ ଜୀବନ ସାରା ଆତ୍ମକଲ୍ୟାଣକର କର୍ମ ପ୍ରତି ଅସାବଧାନ ରହି କେବଳ କୁଟୁମ୍ବ ପାଳନରେ ବ୍ୟସ୍ତ ରହିଲେ। ଶେଷରେ ସ୍ତ୍ରୀ ଲମ୍ପଟ ପୁରୁଷମାନଙ୍କୁ ଅତ୍ୟନ୍ତ ଅପ୍ରିୟ ଲାଗୁଥିବା ବାର୍ଦ୍ଧକ୍ୟ ଆସି ପହଞ୍ଚିଗଲା। ରାଜନ୍, ଚଣ୍ଡବେଗ ନାମକ ଜଣେ ଗନ୍ଧର୍ବ ରାଜ ଅଛନ୍ତି। ତାହାଙ୍କ ଅଧୀନରେ 360 ଜଣ ମହାବଳବାନ ଗନ୍ଧର୍ବ ରହନ୍ତି। କଳା ଓ ଗୋରା ବର୍ଣ୍ଣର ଠିକ୍ ସେତିକି ସଂଖ୍ୟକ ଗନ୍ଧର୍ବୀ ହେଉଛନ୍ତି ସେମାନଙ୍କର ଯୋଡ଼ି। ସେମାନେ ଜଣକ ପରେ ଜଣେ ପାଳି କରି ବୁଲି ବୁଲି ଭୋଗ ବିଳାସ ସାମଗ୍ରୀରେ ପୂର୍ଣ୍ଣ ନଗରୀ ଲୁଟପାଟ କରିଥାନ୍ତି। ଚଣ୍ଡବେଗଙ୍କର ସେହି ଅନୁଚରମାନେ ରାଜା ପୁରଞ୍ଜନଙ୍କ ନଗରୀକୁ ମଧ୍ୟ ଲୁଟିବାକୁ ଆସିଗଲେ। କିନ୍ତୁ ସେମାନଙ୍କୁ ସେଠାରେ ଥିବା ପ୍ରଜାଗର ନାମକ ପାଞ୍ଚ ଫଣିଆ ସର୍ପ ପ୍ରତିରୋଧ କଲା। ପୁରଞ୍ଜନକୁ ଜଗି ରହିଥିବା ସେହି ମହାବଳବାନ ସର୍ପ ଏକାକୀ 100 ପର୍ଯ୍ୟନ୍ତ 720 ଗନ୍ଧର୍ବ ଗନ୍ଧର୍ବୀଙ୍କ ସହିତ ଲଢ଼ି ଚାଲିଲା। ଏତେ ସଂଖ୍ୟକ ବୀରଙ୍କ ସହିତ ଏକାକୀ ଲଢ଼ି ଲଢ଼ି ପ୍ରଜାଗର ଦୁର୍ବଳ ହୋଇଗଲା। ତାହା ଦେଖି ରାଜା ପୁରଞ୍ଜନ ଏବଂ ତାଙ୍କ ରାଜ୍ୟ ଓ ନଗରୀରେ ରହୁଥିବା ବନ୍ଧୁମାନେ ବଡ଼ ଚିନ୍ତାରେ ପଡ଼ିଗଲେ। ପୁରଞ୍ଜନଙ୍କ ଦୂତମାନେ ପାଞ୍ଚାଳ ଦେଶର ସେହି ନଗରରୁ ଆଦାୟ କରି ଆଣୁଥିବା କରକୁ ଖର୍ଚ୍ଚ କରି ରାଜା ପୁରଞ୍ଜନ ଏପର୍ଯ୍ୟନ୍ତ ଯଥେଷ୍ଟ ବିଷୟ ଭୋଗରେ ବୁଡ଼ି ରହିଥିଲେ। ସେ ସବୁବେଳେ ସ୍ତ୍ରୀର ବଶ ହୋଇ ରହିଥିବାରୁ ଅବଶ୍ୟମ୍ଭାବୀ ଶତ୍ରୁଭୟ ବିଷୟରେ ଆଦୌ କିଛି ଜାଣିପାରିନଥିଲେ। ହେ ପ୍ରାଚୀନ ବହିର୍, ସେପଟେ କାଳର ଗୋଟିଏ କନ୍ୟା ଥାଏ। ସେ ନିଜ ପାଇଁ ବରପାତ୍ରଟିଏ ଖୋଜି ଖୋଜି ତ୍ରିଲୋକ ବୁଲି ଆସିଲା ସିନା, ତାକୁ ବିବାହ କରିବାକୁ କେହି ରାଜି ହେଲେ ନାହିଁ। ସେହି କାଳକନ୍ୟା ଜରା ଥିଲା ବଡ଼ ଭାଗ୍ୟହୀନା, ତେଣୁ ଲୋକେ ତାକୁ ଦୁର୍ଭାଗା ବୋଲି କହୁଥିଲେ। ଅବଶ୍ୟ ନିଜ ପିତାଙ୍କୁ ଯୌବନ ଦାନ କରିବା ନିମନ୍ତେ ରାଜର୍ଷି ପୁରୁ ସ୍ୱ ଇଚ୍ଛାରେ ଥରେ ଜରାକୁ ବରଣ କରିନେଇଥିଲେ। ତେଣୁ ସେ ପ୍ରସନ୍ନ ହୋଇ ତାଙ୍କୁ ରାଜ୍ୟପ୍ରାପ୍ତି ହେଉ ବୋଲି ବର ଦେଇଥିଲା। ଦିନକର କଥା, ମୁଁ ବ୍ରହ୍ମଲୋକରୁ ପୃଥିବୀକୁ ଆସିଥାଏ। ସେ ବରପାତ୍ର ଖୋଜି ବୁଲୁ ବୁଲୁ ମୋତେ ଦେଖି ପକାଇଲା। ମୁଁ ନୌଷ୍ଠିକ ବ୍ରହ୍ମଚାରୀ ବୋଲି ଜାଣି ମଧ୍ୟ ସେ କାମାତୁରା ହୋଇଥିବାରୁ ମୋତେ ପତି ରୂପେ ବରିବାକୁ ଚାହିଁଲା। ମୁଁ ତା ପ୍ରାର୍ଥନା ନ ରଖିବାରୁ ସେ ମୋ ଉପରେ କ୍ରୋଧ କରି ଘୋର ଅଭିଶାପ ଦେଇ କହିଲା, ତୁମେ ମୋ ପ୍ରାର୍ଥନା ସ୍ୱୀକାର କଲ ନାହିଁ, ତେଣୁ ତୁମେ କେବେ ବି ଗୋଟିଏ ସ୍ଥାନରେ ଅଧିକ ଦିନ ରହିପାରିବ ନାହିଁ। ମୋ ପାଖରୁ ନିରାଶ ହୋଇ ଏବଂ ମୋର ସମ୍ମତି ନେଇ ସେ ଯବନ ରାଜ ଭୟ ପାଖକୁ ଯାଇ ତାକୁ ମନେ ମନେ ପତି ରୂପେ ଗ୍ରହଣ କଲା ଏବଂ କହିଲା, ବୀରବର, ଆପଣ ହେଉଛନ୍ତି ଯବନମାନଙ୍କ ମଧ୍ୟରେ ଶ୍ରେଷ୍ଠ। ମୁଁ ଆପଣଙ୍କୁ ପ୍ରେମ କରେ ଓ ଆପଣଙ୍କୁ ମୁଁ ସ୍ୱାମୀ ରୂପେ ବରଣ କରିବାକୁ ଚାହୁଁଛି। ଆପଣଙ୍କଠାରୁ କିଛି ଇଚ୍ଛା କରି ଜୀବ କେବେ ନିରାଶ ହୁଏ ନାହିଁ। ଯେଉଁ ମନୁଷ୍ୟ ଲୋକ ଦୃଷ୍ଟିରୁ ବା ଶାସ୍ତ୍ର ଦୃଷ୍ଟିରୁ ଦାନ କରିବା ଯୋଗ୍ୟ ବସ୍ତୁ ଦାନ କରେ ନାହିଁ ଏବଂ ଯେ ଶାସ୍ତ୍ର ଦୃଷ୍ଟିରୁ ଅଧିକାରୀ ହୋଇ ମଧ୍ୟ ସେପରି ଦାନ ଗ୍ରହଣ କରେ ନାହିଁ, ସେହି ଉଭୟ ହେଉଛନ୍ତି ଦୁରାଗ୍ରାହୀ ଓ ମୂଢ଼। ତେଣୁ ସେମାନେ ଶୋଚନୀୟ। ହେ ଭଦ୍ର, ମୁଁ ବର୍ତ୍ତମାନ ଆପଣଙ୍କ ସେବାରେ ଲାଗିବାକୁ ଆସିଛି। ଆପଣ ମୋତେ ଗ୍ରହଣ କରି ଅନୁଗୃହୀତ କରନ୍ତୁ। ଦିନ ଜନକୁ ଦୟା କରିବା ହେଉଛି ପୁରୁଷର ସବୁଠାରୁ ବଡ଼ ଧର୍ମ। କାଳ କନ୍ୟାର କଥା ଶୁଣି ଯବନ ରାଜ ଗୋଟିଏ ଗୁପ୍ତ କାର୍ଯ୍ୟ ସାଧିତ କରିବା ଇଚ୍ଛାରେ ମୁରୁକି ମୁରୁକି ହସି କହିଲା,
ମୁଁ ମୋର ଯୋଗ ଦୃଷ୍ଟିରେ ଦେଖି ତୁମ ପାଇଁ ଗୋଟିଏ ସ୍ୱାମୀ ଠିକ୍ କରିଛି। ତୁମେ ସମସ୍ତଙ୍କର ଅନିଷ୍ଟ କରିଥାଅ, ତେଣୁ ତୁମକୁ କେହି ଭଲ ପାଆନ୍ତି ନାହିଁ ଏବଂ ସେହି କାରଣରୁ ଲୋକେ ତୁମକୁ ଗ୍ରହଣ କରୁନାହାନ୍ତି। ଏହି ସଂସାର କର୍ମରୁ ଜାତ ହୋଇଛି, ତେଣୁ ତୁମେ ଅଲକ୍ଷିତ ଭାବରେ ରହି ଏହି କର୍ମଜନିତ ସଂସାରକୁ ବଳପୂର୍ବକ ଭୋଗ କର। ତୁମେ ମୋ ସେନା ସାହାଯ୍ୟରେ ସକଳ ପ୍ରଜାଙ୍କୁ ନାଶ କରିବାକୁ ସମର୍ଥ ହୋଇଯିବ, କେହି ବି ତୁମକୁ ପ୍ରତିରୋଧ କରିପାରିବେ ନାହିଁ। ଦେଖ, ଏହି ପ୍ରଜ୍ୱାର ହେଉଛି ମୋ ଭାଇ, ତୁମେ ମୋର ଭଉଣୀ ହୋଇଯାଅ। ତୁମେ ଭାଇ ଭଉଣୀ ଦୁହିଁଙ୍କ ସହିତ ମିଶି ମୁଁ ଅବ୍ୟକ୍ତ ଗତିରେ ଭୟଙ୍କର ସେନା ନେଇ ସମସ୍ତ ଲୋକରେ ବୁଲିବି। ଇତି ଶ୍ରୀମଦ୍ ଭାଗବତୀ ମହାପୁରାଣୀ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନୋପାଖ୍ୟାନେ ସପ୍ତବିଂଶୋଧ୍ୟାୟଃ। ଅଥ ଅଷ୍ଟବିଂଶୋଧ୍ୟାୟଃ ପୁରଞ୍ଜନଙ୍କର ନାରୀ ଜନ୍ମ ଲାଭ ଏବଂ ଅବିଜ୍ଞାତଙ୍କ ଉପଦେଶ ଫଳରେ ତାଙ୍କର ମୁକ୍ତି। ଶ୍ରୀ ନାରଦ କହିଲେ, ରାଜନ୍, ଏଥର ଭୟ ନାମକ ଯବନ ରାଜଙ୍କର ଆଜ୍ଞାବହ ସୈନ୍ୟମାନେ ପ୍ରଜ୍ୱାର ଓ କାଳ କନ୍ୟା ଜରା ସହିତ ଏହି ପୃଥିବୀର ସର୍ବତ୍ର ବିଚରଣ କରିବାକୁ ଲାଗିଲେ। ଥରେ ସେମାନେ ବୃଦ୍ଧ ପ୍ରଜାଗର ସର୍ପ ଦ୍ୱାରା ସୁରକ୍ଷିତ ଓ ସବୁ ପ୍ରକାର ସାଂସାରିକ ସୁଖ ସାମଗ୍ରୀରେ ପୂର୍ଣ୍ଣ ପୁରଞ୍ଜନପୁରୀକୁ ଘେରାଉ କରିଦେଲେ। ତାପରେ ସେହି କାଳକନ୍ୟା ଜରା, ଯାହାର ହାତ ମୁଠାରେ ପଡ଼ିଗଲେ ପୁରୁଷ ଅତିଶୀଘ୍ର ନିଶାର ହୋଇଯାଏ, ସେ ଉକ୍ତ ପୁରୀର ପ୍ରଜାମାନଙ୍କୁ ବଳାତ୍କାରରେ ଭୋଗ କରିବାକୁ ଲାଗିଲା। ସେପଟେ ସେହି ଯବନମାନେ ମଧ୍ୟ କାଳକନ୍ୟା ଭୋଗ କରୁଥିବା ସେହି ନଗରୀ ଭିତରେ ବିଭିନ୍ନ ଦ୍ୱାର ଦେଇ ପଶିଗଲେ ଓ ନଗରୀ ଧ୍ୱଂସ କରିବାକୁ ଲାଗିଲେ। ପୁରୀର ଏପରି ଦୁର୍ଦ୍ଦଶାଗ୍ରସ୍ତ ହୋଇଯିବାର ଦେଖି ତାହାର ସ୍ୱାମୀ ବୋଲି ଅଭିମାନ ରଖିଥିବା ତଥା ମମତାଗ୍ରସ୍ତ ବହୁ କୁଟୁମ୍ବୀ ରାଜା ପୁରଞ୍ଜନ ମଧ୍ୟ ନାନା ପ୍ରକାର କ୍ଲେଶରେ ଭୟଭୀତ ହେଲେ। କାଳକନ୍ୟା ଆଲିଙ୍ଗନ କରିବାରୁ ତାଙ୍କର ସବୁ ଶ୍ରୀ ନଷ୍ଟ ହୋଇଗଲା ତଥା ଅତ୍ୟନ୍ତ ବିଷୟାସକ୍ତ ହୋଇଯିବାରୁ ତାଙ୍କର ଗୌରବ ବି ମଉଳି ପଡ଼ିଲା, ବିବେକ ଶକ୍ତି ମଧ୍ୟ ନଷ୍ଟ ହୋଇଗଲା। ଗନ୍ଧର୍ବ ଓ ଯବନମାନେ ବଳପୂର୍ବକ ତାଙ୍କର ସକଳ ଐଶ୍ୱର୍ଯ୍ୟ ଲୁଟି ନେଇଗଲେ। ପୁରଞ୍ଜନ ଦେଖିଲେ ସାରା ନଗରୀଟା ନଷ୍ଟଭ୍ରଷ୍ଟ ହୋଇଗଲାଣି। ପୁଅ, ନାତି, ଚାକର, ବାକର ଓ ମନ୍ତ୍ରୀମାନେ ମଧ୍ୟ ପ୍ରତିକୂଳ ହୋଇ ତାଙ୍କୁ ଅନାଦର କଲେଣି, ସ୍ତ୍ରୀ ସ୍ନେହ କରିବା ଛାଡ଼ିଦେଲାଣି, ଦେହ କାଳକନ୍ୟା ଜରା ଦ୍ୱାରା ଗ୍ରସ୍ତ ହୋଇଗଲାଣି ଏବଂ ପାଞ୍ଚାଳ ଦେଶ ଶତ୍ରୁମାନଙ୍କ କବଳରେ ପଡ଼ି ଭ୍ରଷ୍ଟ ହୋଇଗଲାଣି। ଏସବୁ ଦେଖି ରାଜା ପୁରଞ୍ଜନ ଘୋର ଚିନ୍ତାରେ ବୁଡ଼ିଗଲେ। ତାଙ୍କୁ ସେହି ବିପତ୍ତିରୁ ଉଦ୍ଧାର ପାଇବାର କୌଣସି ଉପାୟ ଦେଖାଗଲା ନାହିଁ। କାଳକନ୍ୟା ଜରାର ଆକ୍ରମଣ ହେତୁ ଭୋଗ ସବୁ ସାରଶୂନ୍ୟ ହୋଇଯାଇଥିବାରୁ ପୁରଞ୍ଜନ ସେହି ଭୋଗକୁ ଝୁରି ଝୁରି ବହୁତ ଦୁଃଖିତ ହେଲେ। ସେ ନିଜର ଆଧ୍ୟାତ୍ମିକ ଗତିରୁ ବଞ୍ଚିତ ହୋଇ ରହିଥିଲେ, ବର୍ତ୍ତମାନ ବନ୍ଧୁଜନଙ୍କ ସ୍ନେହରୁ ମଧ୍ୟ ବଞ୍ଚିତ ହୋଇଗଲେ। ତାଙ୍କର ଚିତ୍ତ କେବଳ ସ୍ତ୍ରୀ ଓ ପୁତ୍ରମାନଙ୍କ ଲାଳନ ପାଳନରେ ଲାଗି ରହିଥିଲା। ଏପରି ଅବସ୍ଥାରେ ଏମାନଙ୍କୁ ଛାଡ଼ି ପଳାଇବାକୁ ଇଚ୍ଛା ନଥିଲେ ମଧ୍ୟ ସେ ସେହି ପୁରୀ ଛାଡ଼ିଯିବାକୁ ବାଧ୍ୟ ହେଲେ, କାରଣ ସେତେବେଳକୁ ଗନ୍ଧର୍ବ ଓ ଯବନମାନେ ନଗରୀକୁ ଘେରାଉ କରି ରଖିଥିଲେ ଏବଂ କାଳକନ୍ୟା ତାହାକୁ ଜୀର୍ଣ୍ଣ ଶୀର୍ଣ୍ଣ କରିଦେଇଥିଲା। ଏତିକିବେଳେ ଯବନ ରାଜ ଭୟଙ୍କ ଭାଇ ପ୍ରଜ୍ୱାର ନିଜ ଭାଇଙ୍କୁ ଖୁସି କରିବା ନିମନ୍ତେ ସେହି ସମଗ୍ର ପୁରୀଟିରେ ନିଆଁ ଲଗାଇଦେଲା। ନଗର ଜଳି ଉଠିବାରୁ ନଗରର ଲୋକେ, ଚାକର ବାକର, ରାଜାଙ୍କ ପୁଅ ଝିଅ ଓ କୁଟୁମ୍ବର ଅନ୍ୟମାନଙ୍କ ସହିତ କୁଟୁମ୍ବ ପ୍ରିୟ ପୁରଞ୍ଜନଙ୍କୁ ବଡ଼ ଦୁଃଖ ଲାଗିଲା। ନଗର କାଳକନ୍ୟା ହାତରେ ପଡ଼ିଗଲାଣି ଦେଖି ନଗର ରକ୍ଷୀ ପାଞ୍ଚ ଫଣିଆ ସାପକୁ ବଡ଼ ଦୁଃଖ ଲାଗିଲା, କାରଣ ସେ ରହୁଥିବା ସ୍ଥାନଟିକୁ ମଧ୍ୟ ଯବନ ସେନାମାନେ ଅଧିକାର କରିନେଲେ ଏବଂ ତାକୁ ମଧ୍ୟ ପ୍ରଜ୍ୱାର ଆକ୍ରମଣ କଲା। ସେ ବିଚରା ନଗରୀ ରକ୍ଷା କରିବାକୁ ଅସମର୍ଥ ହୋଇଯିବାରୁ ଗଛରେ ନିଆଁ ଲାଗିଗଲେ ଗଛ କୋରଡ଼ରେ ରହୁଥିବା ସାପ ଯେପରି ତା ଭିତରୁ ବାହାରି ଯିବାକୁ ଚାହେଁ, ସେ ସେହିପରି ଭୀଷଣ କଷ୍ଟରେ ସେଠାରୁ ପଳାଇ ଯିବାକୁ ବସିଲା। ତାର ଅଙ୍ଗ ପ୍ରତ୍ୟଙ୍ଗ ତ ଶିଥିଳ ହୋଇଯାଇଥିଲା, ଗନ୍ଧର୍ବମାନେ ତାର ସବୁ ଶକ୍ତି ନଷ୍ଟ କରିଦେଇଥିଲେ। ସେ ସେଠାରୁ ପଳାଇ ଗଲା ବେଳକୁ ଯବନ ଶତ୍ରୁମାନେ ତାକୁ ଘେରି ଅଟକାଇ ଦେଲେ। ସେ ବିଚରା ଦୁଃଖରେ କାନ୍ଦି ଉଠିଲା। ଗୃହାସକ୍ତ ପୁରଞ୍ଜନ, ଦେହ ଗେହରେ ମୁଁ ମୋର ପଣ ରଖିଥିବାରୁ ତାଙ୍କର ବୁଦ୍ଧିଶୁଦ୍ଧି ହଜିଯାଇଥିଲା। ସ୍ତ୍ରୀର ପ୍ରେମ ପାଶରେ ବାନ୍ଧି ହୋଇଯାଇଥିବାରୁ ତାଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଗଲା। ବିଚ୍ଛେଦର ସମୟ ଆସିଯିବାରୁ ସେ ନିଜର ପୁଅ, ଝିଅ, ନାତି, ବୋହୂ, ଜ୍ୱାଇଁ, ଚାକର ବାକର, ଘର, ଧନ ସମ୍ପଦ ଏବଂ
ଅନ୍ୟ ଯେଉଁଥିରେ ସେ ମମତା ରଖିଥିଲେ ସେସବୁ ପାଇଁ ଏଭଳି ଚିନ୍ତା କରିବାକୁ ଲାଗିଲା।